ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଷଷ୍ଠତମ ଲୋକ ମହୋତ୍ସବର ଶେଷ ଦିନରେ ବଲିଉଡ୍ ପ୍ଲେବ୍ୟାକ୍ ସିଙ୍ଗର ସବୀର କୁମାରଙ୍କ ନାଇଟ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ରେଳବାଇ ଖେଳ ପଡ଼ିଆଠାରେ ସୁନ୍ଦର ଆକର୍ଷଣୀୟ ମଞ୍ଚ ତିଆରି କରାଯାଇଛି। ଶେଷ ଦିନରେ ଅତିଥି ଭାବେ ଶଙ୍କର ଜୈନ ଓ ଫିରୋଜ ଖାଁ ଉପସ୍ଥିତ ଥିଲେ। ସିଙ୍ଗର ସବୀର କୁମାରଙ୍କୁ ଶୁଣିବା ପାଇଁ ଅଞ୍ଚଳର ହଜାର ହଜାର ଲୋକେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସବୀର କୁମାରଙ୍କ ସୁପ୍ରସିଦ୍ଧ ଗୀତକୁ ଉପଭୋଗ କରିଥିଲେ। ବଲିଉଡ୍ର ପୁରୁଣା ସୁପରହିଟ୍ ଫିଲ୍ମର ସୁପ୍ରସିଦ୍ଧ ଗୀତକୁ ଶୁଣି ଲୋକେ ଅତ୍ୟନ୍ତ ଖୁସି ହୋଇଥିଲେ। କଣ୍ଟାବାଞ୍ଜି, ଲାଠୋର, ବେଲପଡ଼ା, ବଲାଙ୍ଗୀର ଓ ଆଖପାଖ ଅଞ୍ଚଳର ଲୋକେ, ମହିଳା, କୁନି କୁନି ଛୁଆ ଉପସ୍ଥିତ ରହି ତିନି ଘଣ୍ଟା ମନୋରଞ୍ଜନ ନେଇଥିଲେ। ସବୀର କୁମାରଙ୍କ ଗୀତ ପରେ ଝାଡ଼ଖଣ୍ଡ ରାଜ୍ୟର ଡାଇନାମିକ୍ ଏକାଡେମୀର ବ୍ୟାଚ୍ 5 ସୌମ୍ୟା ସିଂ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। संगीत प्रेमी कदरदान और प्यारी जनता को शब्बीर कुमार की तरफ से आदाब नमस्कार, बहुत सारा प्यार और बहुत बहुत शुक्रिया सबका तहदिल से कि आपने बेपनाह मुझे प्यार दिया है और इस प्यार को मैं कभी भुला नहीं पाऊंगा और बार बार मैं कांटा मांझी आना चाहूंगा अगर आप बुलाना चाहें तो। और खास खसूसन मैं अयूब खान साहब का बहुत शुक्रगुजार हूँ कि जिन्होंने मुझे यहाँ की इतनी प्यारी जनता की खिदमत के लिए मौका दिया। मेरे ख्याल से लातादाद जहाँ जहाँ दूर दूर तक नजर जाती है वहाँ पब्लिक ही पब्लिक थी। इस शहर के बारे में हालांकि मेरी बदनसीबी है कि मैं एयरपोर्ट से आकर सीधा रूम में आ गया, लेकिन जो भी मैंने देखा, जो महसूस किया, जो जिन लोगों से मैं मिला हूँ, मुझे बड़ा अच्छा लगा और बहुत अच्छा लगा कि मैं बार बार आऊँ यहाँ पर। आज मत प्रोग्राम कंटावंजी लोकसभा କମିଟିର ଭାଇମାନେ ଡାକିଥିଲେ, ମୁଁ ଏଇ ପ୍ରୋଗ୍ରାମ ଆଟେଣ୍ଡ କରିକି ବହୁତ ଖୁସି ହେଲି। ଆର୍ ଏଇ ପ୍ରୋଗ୍ରାମରେ ଆମର ଯେଉଁ ସବୀର କୁମାର ଭାଇ ଆସିଥିଲେ ତାଙ୍କର ବିଷୟରେ ମୁଁ ଶୁଣିଥିଲି, ହେଲେ ଆଜି ତାଙ୍କ ପ୍ରୋଗ୍ରାମ ଦେଖିକରି ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଗଲା। ଏନ୍ତା ବି ମାନେ ଦୁନିଆରେ ଲୋକ ଅଛନ୍, ବହୁତ ମାନେ ମଜା ଆସିଲା, ମାନେ ଏଇ ପ୍ରୋଗ୍ରାମ ବି କମିଟି ବି ମାନେ ଏନ୍ତା ବହୁତ ଭଲ ଆକାରରେ କଟାମଞ୍ଜି ଲୋକସଭାଟା ହେଇଥିଲା। ଆଗକେ ତ ମୁଁ ଭାବୁଛେ କଟାମଞ୍ଜି ଜିଲ୍ଲା ହେବାର କଥା ଏଇଟା, ମାନେ କଟାମଞ୍ଜି ଆର ଆମର ଆର ଆଗକେ ବଢ଼ବା, ଏ କମିଟି ବି ଆର ଏନ୍ତା ପ୍ରୋଗ୍ରାମ ହଉ ସବୁବେଳେ, ବହୁତ ମାନେ ମଜା ମଜା, ବହୁତ ଲୋକ ହଜାର ହଜାର ଲୋକ ଆସିକରି ଏନ୍ଜୟ କରୁଛନ୍ତି ଏ ପ୍ରୋଗ୍ରାମକେ, ଆଉ ଆଗକେ ଆର ଭଲ ହେବା ବୋଲି ମୁଁ ଆଶା କରୁଛି। ଆର ମୁଇଁ ବି ଆସୁଥିମି ଏନ୍ତା ଏତିକି କହିକରି ଫେର କମିଟିକୁ ମୁଁ ବହୁତ ବହୁତ ମୋର କୃତଜ୍ଞ ଜ୍ଞାପନ କରୁଛେ, ବହୁତ ଧନ୍ୟବାଦ ଦେମି ଏତିକି ଆସୁଥିମି। ସିଙ୍ଗର ସବୀର କୁମାରଙ୍କ ସହ ଭାରତର ତ୍ରିରଙ୍ଗା ଯାତ୍ରାରେ ନେତୃତ୍ୱ କରିଥିବା ପିଣ୍ଟୁ ଡେରାନୀ ଓଡ଼ିଶାରେ ତ୍ରିରଙ୍ଗା ଯାତ୍ରାକୁ ଆରମ୍ଭ କରିବା କଥା କହିଥିଲେ। ଶେଷରେ ସମସ୍ତ ଲୋକେ ମହୋତ୍ସବର କାର୍ଯ୍ୟକର୍ତ୍ତା, ଲାଇଟ୍ ଓ ଟେଣ୍ଟ ବ୍ୟବସ୍ଥା କରୁଥିବା ସୁଦୀପ, ଭଣ୍ଡାରୀ ପୁଟେଲ ମହୋତ୍ସବ କମିଟି ସମ୍ପାଦକ ଚିନ୍ମୟ ଯୋଶୀ ଧନ୍ୟବାଦ ଦେଇଥିଲେ। ଅନୁଭୂତି ରହିଲା, ବାକି କହିବାକୁ ଚାହିଁବି ସବୁ ଦର୍ଶକ ବନ୍ଧୁ ଯେଉଁମାନେ ମୋତେ ଦେଖୁଛନ୍ତି, ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ ଥିଲା କଣ୍ଟାବାଞ୍ଜିରେ। ଏଣ୍ଡ କଣ୍ଟାବାଞ୍ଜିର ଲୋକମାନଙ୍କୁ ମୁଁ ପର ବୋଲି କେବେ ଭାବିନି, ମୁଁ ନିଜର ଭାବେ, ଆଣ୍ଡ ସେମାନେ ମୋତେ ନିଜ ଝିଅ ଭଳି ଟ୍ରିଟ୍ କରନ୍ତି, ଆଣ୍ଡ ବହୁତ ବଢ଼ିଆ ଲାଗିଲା। ପୂର୍ବ ବର୍ଷ ମୁଁ ମହମ୍ମଦ ଅଜିଜ୍ ସାହବଙ୍କ ସାଙ୍ଗରେ ପରଫର୍ମ କରିଥିଲି, ସେ ଏବେ ଦିବଂଗତ ଅଛନ୍ତି, ଆମ ସହିତ ନାହାନ୍ତି, କିନ୍ତୁ ମୁଁ ଏତିକି କହିବି ତାଙ୍କ ଆତ୍ମା ଯେଉଁଠି ବି ରୁହନ୍ତୁ ସେ ଖୁସିରେ ରୁହନ୍ତୁ। କିନ୍ତୁ ଏ ବର୍ଷ ମୋତେ ବହୁତ ବଢ଼ିଆ ଲାଗିଲା ସବୀର ସାହବଙ୍କ ସାଙ୍ଗରେ ପରଫର୍ମ କରିକି, ବହୁତ ଖୁସି ଅଛି। ଆଜ୍ ଯେତେ ଖୁସି ଅଛି ଲୋକମାନେ ତ ଆହୁରି ଏନ୍ଜୟ କରିଥିବେ, ନାଚି କୁଦିକି ତ ବହୁତ ଏନ୍ଜୟ କରିଛନ୍ତି। ସବୁ ଅର୍ଗାନାଇଜିଂ କମିଟି ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ ମୋତେ ଡାକିବା ପାଇଁ ଏଠି। ବଲାଙ୍ଗୀରରୁ ମୋହନ ଚନିକ ରିପୋର୍ଟ, ମେଟ୍ରୋ ଟିଭି।